ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ମୁଁ ଆଜିକାର ଏହି ଭିଡ଼ିଓକୁ। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଟେମ୍ପରେଚର ବଢ଼ିବାରେ ଲାଗିଛି, 6 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ଚେତାବନୀ। ଅସ୍ମିତା, ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମ୍ପାଇଲେ ବିରୋଧୀ, ପ୍ରଶ୍ନକାଳ ମୁଲତବୀ, ଆଲୋଚନା ହୋଇଗଲା। ହୋଲି ପୂର୍ବରୁ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ଚଳିତ ସପ୍ତାହରେ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ଡିଏ ଓ ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। ମୂଳ ଦରମା 53%ରୁ 55% ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବଢ଼ିପାରେ। ଏହାଦ୍ୱାରା 12 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶ ଖବର ଉପରେ। ରମଜାନ ମାସରେ ଗୁଲମର୍ଗରେ ଫ୍ୟାସନ୍ ଶୋ ଆୟୋଜନକୁ ନେଇ ବିବାଦ, ବିଧାନସଭାରେ ହୋ ହଲ୍ଲା, ରିପୋର୍ଟ ମାଗିଲେ ଉମାର। ନୂଆଦିଲ୍ଲୀ, ରମଜାନ ମାସରେ ଜାମ୍ମୁ କାଶ୍ମୀରରେ ଗୁଲମର୍ଗରେ ଏକ ଫ୍ୟାସନ୍ ଶୋ ଆୟୋଜନ କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିବାଦକୁ ନେଇ ଫ୍ୟାସନ୍ ଶୋର ଆୟୋଜକ ଡିଜାଇନର ଶିବନ ଓ ନରେଶ କ୍ଷମା ମାଗିଛନ୍ତି। ଇଲେ ଇଣ୍ଡିଆ ପକ୍ଷରୁ ଶିବନ ଓ ନରେଶ ଏହି ଶୋର ଆୟୋଜନ କରିଥିଲେ। ଶିବନ ଓ ନରେଶ କହିଛନ୍ତି ଯେ ଫ୍ୟାସନ୍ ଶୋ ମାଧ୍ୟମରେ ନୂଆ ସୃଜନକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରାଯାଇଥିଲା, ମାତ୍ର ଏହା ଦ୍ୱାରା କାହାର ଧାର୍ମିକ ଭାବାବେଗକୁ କ୍ଷତି ପହଞ୍ଚାଇବାର ଉଦ୍ଦେଶ୍ୟ ନୁହେଁ। ଏହି ଫ୍ୟାସନ୍ ଶୋ କାହାର ଧାର୍ମିକ ଓ ସାଂସ୍କୃତିକ ଭାବାବେଗକୁ ଆଘାତ ଦେଇଥାଏ, ତେବେ ଆମେ ସେଥିପାଇଁ ଦୁଃଖିତ ଓ କ୍ଷମା ପ୍ରାର୍ଥନା କରୁଛୁ। 24 ପର୍ଯ୍ୟନ୍ତ ଜେଲରେ ରହିବେ ରାନିଆ। ସୁନା ଚୋରା ଚାଲାଣ ଅଭିଯୋଗରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଅଧିକାରୀଙ୍କ ଦ୍ୱାରା ଗିରଫ ହୋଇଥିବା କନ୍ନଡ଼ ଅଭିନେତ୍ରୀ ରାନିଆ ରାଓଙ୍କୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜେଲରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ ବିଚାରପତି ବିଶ୍ୱନାଥ ସି ଗୌଦାର। ମାର୍କ କାର୍ନେ କାନାଡ଼ାର ପ୍ରଧାନମନ୍ତ୍ରୀ ନିର୍ବାଚିତ। ଅକଲ୍ୟାଣ୍ଡ, ମାର୍କ କାର୍ନେ କାନାଡ଼ାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ରବିବାର ଅନୁଷ୍ଠିତ ନିର୍ବାଚନରେ ଶାସକ ଲିବରାଲ ପାର୍ଟି କାର୍ନେଙ୍କୁ ନିଜର ନେତା ନିର୍ବାଚିତ କରିଛି। ସେ 85.9% ଭୋଟ୍ ପାଇଛନ୍ତି। ଆମେରିକା ସହିତ କାନାଡ଼ାର ଶୁଳ୍କ ବିବାଦ ଲାଗି ରହିଥିବା ବେଳେ କାର୍ନେଙ୍କ ନିର୍ବାଚନ ଆମେରିକା ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡ଼ାକୁ ନିଜ ଦେଶରେ ମିଶାଇବାକୁ ଚାହୁଁଥିବା ବେଳେ ଏହାକୁ କେବେ ହେବାକୁ ଦିଆଯିବ ନାହିଁ ବୋଲି କାର୍ନେ କହିଛନ୍ତି। କାନାଡ଼ାକୁ ଆମେରିକାର 51ତମ ରାଜ୍ୟ ଭାବେ ସାମିଲ କରିବାକୁ ଟ୍ରମ୍ପ ଘୋଷଣା କରିଛନ୍ତି। ଅନ୍ୟପଟେ ଭାରତ ସହିତ କାନାଡ଼ାର ତିକ୍ତତାକୁ ସେ ସୁଧାରିବ ବୋଲି ନିଜ ନିର୍ବାଚନ ପ୍ରଚାର କାଳରେ କହିଥିଲେ। ଏପରିକି ଭାରତ ଭଳି ସମ୍ଭାବନା ରାଷ୍ଟ୍ର ସହିତ କାନାଡ଼ା ନିଜର ବାଣିଜ୍ୟିକ ସମ୍ପର୍କକୁ ଉନ୍ନତ କରିବ ବୋଲି କାର୍ନେ କହିଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ଘଟଣାକୁ ନେଇ ଭାରତ ଓ କାନାଡ଼ା ସମ୍ପର୍କରେ ତିକ୍ତତା ଲାଗି ରହିଛି। ଦଳୀୟ ସଦସ୍ୟ ଚାପ କ୍ରମେ ଗତ ଜାନୁଆରୀରେ ଜଷ୍ଟିନ ଟ୍ରୁଡୋ କାନାଡ଼ା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଟ୍ରୁଡୋଙ୍କ କାର୍ଯ୍ୟକୁ ନେଇ ଦଳୀୟ ସଦସ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଥିବାରୁ ସେ ଏବେ କାନାଡ଼ାର କାମଚଳା ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। 59 ବର୍ଷୀୟ Carney Britain central bank governor ଭାବେ 2013ରୁ 2020 ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ଏପରିକି ସେ ଟ୍ରୁଡୋଙ୍କ ପରାମର୍ଶଦାତା ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ନଜର ପକାଇବା ବିତ୍ତୀୟ ଧାରା ଉପରେ। ଟ୍ରାଇଡେଣ୍ଟ ହାକାଥନ୍ ପ୍ରତିଯୋଗିତା। ଭୁବନେଶ୍ୱର ଟ୍ରାଇଡେଣ୍ଟ ଗ୍ରୁପ୍ ପକ୍ଷରୁ ଦୁଇଦିନିଆ ଆନ୍ତଃ ମହାବିଦ୍ୟାଳୟ ହାକାଥନ୍ ଷଷ୍ଠ ସଂସ୍କରଣ ଟ୍ରାଇଥନ୍ 2025 ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ନଜର ପକାଇବା କିଛି ଖେଳ ଖବର ଉପରେ। ଉଦଯାପନ ଉତ୍ସବରେ ପିସିବିର ପ୍ରତିନିଧି ନଥିଲେ କାହିଁକି? ରବିବାର ଚାମ୍ପିଅନ୍ସ ଟ୍ରଫିର ଫାଇନାଲରେ ପରେ ଉଦଯାପନୀ ଉତ୍ସବରେ ଦେଖାଯାଇଥିଲା ଯେ ଆୟୋଜକ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର କୌଣସି ପ୍ରତିନିଧି ନଥିଲେ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ଆୟୋଜକ ଥିବା ବେଳେ ମଞ୍ଚ ଉପରେ ବିସିସିଆଇର ସଭାପତି ରଜର ବିନ୍ନି, ସମ୍ପାଦକ ଦେବଜିତ ସାଇକିଆ ଓ ଆଇସିସି ଅଧ୍ୟକ୍ଷ ଭାରତର ଜୟ ଶାହ ଥିଲେ। ତେଣୁ ପାକିସ୍ତାନ ନା ଭାରତ ଚାମ୍ପିଅନ୍ସ ଟ୍ରଫି ଆୟୋଜକ କରିଥିଲା, ତାହାକୁ ନେଇ ପ୍ରଶ୍ନବାଚୀ ଉଠିଛି। ପିସିବିର ପ୍ରତିନିଧି ପୁରସ୍କାର ବିତରଣ ଉତ୍ସବରେ ନ ରହିବା ଯୋଗୁଁ ପୂର୍ବତନ ପାକିସ୍ତାନ ଫାଷ୍ଟ ବୋଲର ଶୋଏବ ଅଖତାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାପରେ ପିସିବି ଓ ଆଇସିସି ପରସ୍ପରକୁ ଦୋଷ ଦେବାରେ ଲାଗିଛନ୍ତି। ଆଇସିସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ପୁରସ୍କାର ବିତରଣ ଉତ୍ସବରେ ପିସିବି ଅଧ୍ୟକ୍ଷ ମୋହନ ନବିକ ଯୋଗ ଦେବାର ଥିଲା। ହେଲେ ନବିକ ଫାଇନାଲ ମ୍ୟାଚ୍ ପାଇଁ ଦୁବାଇକୁ ଆସିନଥିଲେ। ନବିକଙ୍କ ସହ ପିସିବିର କୌଣସି କର୍ମକର୍ତ୍ତା ଦୁବାଇରେ ଉପସ୍ଥିତ ନଥିବାରୁ ଉତ୍ସବରେ କାହାରିଙ୍କୁ ଦେଖିବାକୁ ମିଳିନଥିଲା। ଗୁଜରାଟକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ ରେ ସୋମବାର ବିଜୟୀ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଟୁର୍ଣ୍ଣାମେଣ୍ଟର 19 ନମ୍ବର ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟସ୍‌କୁ 9 ରନରେ ପରାସ୍ତ କରିଛି। ହରମନପ୍ରୀତ କୌର ଅର୍ଦ୍ଧଶତକ ବେଳେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସର 6 ୱିକେଟ ଓ 179 ରନ୍ କରିଥିଲେ। ଅବସରର ଯୋଜନା ନାହିଁ ଜାଡେଜା ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟ୍ରଫି ଜିତିଥିବା ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏକଦିବସୀୟ କ୍ରିକେଟରୁ ଅବସର ଘୋଷଣା କରିବେ ବୋଲି କେତେକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଜାଡେଜା। ଅବସର ନେବେ ନାହିଁ ରୋହିତ, 2027 ବିଶ୍ୱକପ ଖେଳିବା ଅନିଶ୍ଚିତ। ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଚାମ୍ପିଅନ୍ସ ଟ୍ରଫି ଜିତିବା ପରେ ଦଳର ଅଧିନାୟକ ରୋହିତ ଶର୍ମା, ବରିଷ୍ଠ ବ୍ୟାଟର ବିରାଟ କୋହଲି ଓ ସ୍ପିନ୍ ବୋଲିଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦିନିକିଆ ଫର୍ମାଟରୁ ଅବସର ନେବେ ବୋଲି ଆଲୋଚନା ହେଉଥିଲା। ସାମାଜିକ ଗଣମାଧ୍ୟମରେ ଏହି ଚର୍ଚ୍ଚା ଜୋର ଧରିଛି। ଏଭଳି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରୋହିତ। ଭାରତ ଚାମ୍ପିଅନ୍ସ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ଅବସର ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ମୁଁ ଏହି ଫର୍ମାଟରୁ ଅବସର ନେଉନାହିଁ। ଏଭଳି କହିବା ପରେ ରୋହିତଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ତାହା ଶେଷ ହୋଇଯାଇଛି। ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ଭାରତର ଆଧିପତ୍ୟ ରହିବ କୋହଲି। ବିଶ୍ୱ କ୍ରିକେଟରେ ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳର ଆଧିପତ୍ୟ ଜାରି ରହିବ ବୋଲି କୋହଲି ଆଶାବ୍ୟକ୍ତ କରିଛନ୍ତି ବରିଷ୍ଠ ବ୍ୟାଟ୍ସମ୍ୟାନ ବିରାଟ କୋହଲି। ଦୁବାଇରେ ନ୍ୟୁଜିଲାଣ୍ଡକୁ ଫାଇନାଲରେ ହରାଇ ଚାମ୍ପିଅନ୍ସ ଟ୍ରଫି ଜିତିଥିବା ଭାରତୀୟ ଦଳର ଭବିଷ୍ୟତ ସମ୍ପର୍କରେ ସାମ୍ବାଦିକଙ୍କ ସହ ଆଲୋଚନା କାଳରେ କୋହଲି କହିଥିଲେ, ଦଳରେ ବହୁ ଯୋଗ୍ୟ ଓ ଦକ୍ଷ ଖେଳାଳି ଅଛନ୍ତି, ତେଣୁ ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ବିଶ୍ୱକପରେ ଭାରତୀୟ ଦଳର ଆଧିପତ୍ୟ ରହିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣି ଚମକିଲେ ଆୟାର। ରବିବାର ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ବିଶ୍ୱର ପ୍ରଥମ ଦଳ ଭାବରେ ଚାମ୍ପିଅନ୍ସ ଟ୍ରଫି ଜିତିପାରିଛି। ଦଳର ଏହି ବିଜୟର ଅନ୍ୟତମ ପୁରୋଧା ହେଉଛନ୍ତି ମଧ୍ୟମ ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟର। ଭାରତୀୟ ଦଳରେ ରୋହିତ ଶର୍ମା ଓ ବିରାଟ କୋହଲି, ଶୁଭମନ ଗିଲ, କେଏଲ ରାହୁଲଙ୍କ ପରି ବ୍ୟାଟ୍ସମ୍ୟାନ ଥିଲେ ହେଁ ଗତ କିଛି ବର୍ଷ ହେଲା ନ୍ୟୁଜିଲାଣ୍ଡ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଶ୍ରେୟସ ଆୟର। କାରଣ ଦିନିକିଆରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହିଁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ସୋ ଆଜି ପାଇଁ ଏତିକି, ଦେଖା ହେବ ପୁଣି ଆସନ୍ତାକାଲି ଏହି ସମୟରେ। ଧନ୍ୟବାଦ।